କଟକ ଜିଲ୍ଲା ଆଠଗଡରୁ ନାବାଳକ ନିଖୋଜ। 14 ବର୍ଷୀୟ ବାଳକ ଶେଖ ସୋହେଲ ନିଖୋଜ ଥିବା ଅଭିଯୋଗ ହୋଇଛି। ସେ ନିଜ ମାଇଙ୍କ ସହ ଗତ 3 ଦିନ ହେଲା ଖୁଣ୍ଟୁଡ଼ି ଥାନା ଘଣ୍ଟିଖାଲ ଗାଁରେ ଥିବା ସମ୍ପର୍କୀୟ ଅଜାଙ୍କ ଘରକୁ ବୁଲିବାକୁ ଆସିଥିଲେ। ତେବେ କୋଲକାତା ମେଦିନପୁରରୁ ଆଠଗଡ ଆସିଥିଲା ନାବାଳକ। ଗତକାଲି କେଉଁଆଡ଼େ ନିଖୋଜ ହୋଇଯାଇଥିବା ନେଇ ଖୁଣ୍ଟୁଣି ଥାନାରେ ମାଇ ମଞ୍ଜୁରା ବିବି ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଖୁଣ୍ଟୁଣି ପୋଲିସ ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଛି। ତେବେ ଅଧିକ ଆଲୋଚନା କରିବା ଆମ ଆଠଗଡ ପ୍ରତିନିଧି ସୁଶାନ୍ତ ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, ଯଦିଓ ଏ ଘଟଣା କିଛି ନୂଆ ନୁହେଁ ରାଜ୍ୟରେ, ତଥାପି ପୁଣି ଏକ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ପ୍ରକୃତରେ କେବେଠାରୁ ସେ ନିଖୋଜ ହେଲେଣି ଏବଂ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଆସୁଛି, ପୋଲିସ କେଉଁ ପର୍ଯ୍ୟନ୍ତ ପହଞ୍ଚିଛି? ତୁମ୍ବି ତୁଫାନ ଚାଲିଥିବା ବେଳେ କଲିକତାରୁ ଆସି ଆଠଗଡରେ ନିଖୋଜ, ଯାହାକି ଘଟଣା ଆଠଗଡ଼ବାସୀଙ୍କୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି। କଲିକତା ନିବାସୀ ଯାହାକି ଶେଖ ସୋହେଲ, 14 ବର୍ଷର ଏକ ଛୋଟ ପିଲା, ଛୋଟ ଶିଶୁ, ଯାହାକି ଗତକାଲି ଘଣ୍ଟିଖାଲ, ଯିଏକି ଆଠଗଡ଼ ବ୍ଲକ ଖୁଣ୍ଟୁଣି ଥାନା ଅଧୀନ ଘଣ୍ଟିଖାଲ ଗ୍ରାମରୁ କେଉଁଆଡ଼େ ରହସ୍ୟମୟ ଭାବେ ନିଖୋଜ ହୋଇଯାଇଛି, ଯାହାକି ତାଙ୍କ ପରିବାର ପକ୍ଷରୁ ସ୍ଥାନୀୟ ଗ୍ରାମ ଗୁଡ଼ିକ ଖୋଜାଖୋଜି କରିଥିଲେ ଏବଂ ତାଙ୍କର ଯେତେ ବନ୍ଧୁ ବାନ୍ଧବ ଥିଲେ ତାଙ୍କୁ ମଧ୍ୟ ଟେଲିଫୋନ ଯୋଗେ ପଚରା ଉଚରା କରିଥିଲେ। ଶେଖ ସୋହେଲ କୋଉଠି ନ ମିଳିବା ପରେ ଖୁଣ୍ଟୁଣି ଥାନାରେ ଅଭିଯୋଗ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କର ମାଇଁ ଯିଏ ରହିଛନ୍ତି ମଞ୍ଜୁଳା ବିବି ଲିଖିତ ଅଭିଯୋଗ କରିଛନ୍ତି। ଯାହା ଆମେ ତାଜା ସୂଚନା ନେଇଥିଲୁ ଖୁଣ୍ଟୁଣି ଥାନା ଅଧିକାରୀ ସୁଚିତ୍ର ବିଜୟ ଦାସଙ୍କୁ ଆମେ ଯୋଗାଯୋଗ କରିଥିଲୁ, ସିଏ କହିଛନ୍ତି କି ଯାହାକି 7/21 ଏକ ମାମଲା ଦାୟର ହେଇଛି ଖୁଣ୍ଟୁଣି ଥାନାରେ। ମାମଲା ଦାୟର କରି ତାଙ୍କର 2 ଟିମ୍ ଖୁଣ୍ଟୁଣି ହେଉ ବା ଘଣ୍ଟିକାଲ ହେଉ ତନ୍ନ ତନ୍ନ କରି ଖୋଜୁଛନ୍ତି, ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଶିଶୁଟିର କୌଣସି ପତ୍ତା ମିଳିପାରିନାହିଁ, ସନ୍ଧାନ ମଧ୍ୟ ମିଳିପାରିନାହିଁ, ଯାହା ଖୁଣ୍ଟୁଣି ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, ଶିଶୁଟିର ଏପର୍ଯ୍ୟନ୍ତ ଖୋଜ ଖବର ମିଳିପାରିନାହିଁ। ଏକ ପ୍ରକାର କହିପାରିବା ଆଠଗଡ ଅଞ୍ଚଳରେ ଏ ଯେଉଁ ପ୍ରଥମ ଘଟଣା ସାମ୍ନାକୁ ଆସିଛି, କଲିକତାରେ ଏକ ପିଲା ଆଠଗଡ ଖୁଣ୍ଟୁଣି ଅଞ୍ଚଳରୁ ନିଖୋଜ ହୋଇଯାଇଛି, ଯାହାକି ଭୟର ବାତାବରଣ ଖେଳି ଯାଇଛି। ଅନ୍ୟପଟେ ଯେଉଁ ପରିବାର ରହିଛନ୍ତି ତାଙ୍କର ଯେଉଁ ଛୋଟ ଛୁଆ ରହିଛି ସେ କେହି ଘର ବାହାରକୁ ଛାଡୁନାହାନ୍ତି, ଯାହାକି ଏକ ପ୍ରକାର ଆଠଗଡ ଅଞ୍ଚଳରେ ଏକ ଆତଙ୍କ ଖେଳି ଯାଇଛି। ନିବେଦିତା ନିହାତି ସୁଶାନ୍ତ, ଭୟର ବାତାବରଣ ଖେଳିବା ତ ସ୍ୱାଭାବିକ, ଯେହେତୁ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଯେଉଁ 14 ବର୍ଷ ବାଳକ ରହିଛନ୍ତି ତାଙ୍କର ଯେଉଁ ନିଖୋଜ ଘଟଣା, ନିହାତି ଭାବରେ ଆଠଗଡ଼ବାସୀ ଭୟଭୀତ ହେବା ସ୍ୱାଭାବିକ କଥା। ତେବେ ସୁଶାନ୍ତ, ଯିଏ ରହିଛନ୍ତି ଶେଖ ସୋହେଲ, ତାଙ୍କ ପରିବାର ପକ୍ଷରୁ କ'ଣ ଅଭିଯୋଗ ଆସୁଛି? ପରିବାର ଲୋକେ କ'ଣ କହୁଛନ୍ତି, ତାଙ୍କୁ କିଏ ଅପହରଣ କରି ନେଇଛି କିମ୍ବା ଅଲଗା କିଛି ଘଟଣା ଘଟିଛି, ତାଙ୍କ ପରିବାର ପକ୍ଷରୁ କ'ଣ ଅଭିଯୋଗ ଆସୁଛି? ଦେଖନ୍ତୁ ନିବେଦିତା, ତାଙ୍କର ଯେଉଁ ପରିବାର, ସେ କଲିକତା ଅଞ୍ଚଳରେ ରହୁଛନ୍ତି, ତାଙ୍କର ଶେଖ ସୋହେଲଙ୍କର ବାପା ହୁଅନ୍ତୁ ବା ମା ହୁଅନ୍ତୁ, ସେ କଲିକତା ଅଞ୍ଚଳରେ ରହୁଛନ୍ତି। ତାଙ୍କର ଯିଏ ମାଇଁ ରହିଥିଲେ ଯେଉଁ ଘଣ୍ଟିଖାଲ ଅଞ୍ଚଳରେ, ତାଙ୍କର ସମ୍ପର୍କୀୟ ଅଜା ଘରକୁ ଆସିଥିଲେ ବୁଲିବାକୁ, ସେ ଯେତେବେଳେ କାଲି ରହସ୍ୟମୟ ଭାବେ ନିଖୋଜ ହୋଇଗଲେ, ନିଖୋଜ ହେବା ପରେ ତାଙ୍କର ଯେଉଁ ମାଇଁ ରହିଥିଲେ ମଞ୍ଜୁଳା ବିବି ଏବଂ ଘଣ୍ଟିକାଲ ଗ୍ରାମର କିଛି ସ୍ୱେଚ୍ଛାସେବୀ ଏବଂ କ୍ଲବର କିଛି ସଦସ୍ୟମାନେ ବହୁ ଖୋଜାଖୋଜି କରିଥିଲେ। ଖୋଜାଖୋଜି କଲା ପରେ ତାଙ୍କର କୌଣସି ପତ୍ତା ମିଳିପାରିନଥିଲା, ଯାହାଫଳରେ ସେ ଖୁଣ୍ଟୁଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ କୌଣସି କାରଣକୁ ସେ ଦାୟୀ କରିନାହାନ୍ତି କି ପୂର୍ବ ଶତ୍ରୁତା ହେଉ ଏମିତି କିଛି ଘଟଣାକୁ ସେ ଏପର୍ଯ୍ୟନ୍ତ ଦାୟୀ କରିନାହାନ୍ତି, ଯେହେତୁ ସେ କଲିକତା ନିବାସୀ ଥିଲେ, ସମ୍ପର୍କୀୟ ଘରକୁ ଆସିଥିଲେ ବୁଲିବାକୁ ଆଠଗଡ ଅଞ୍ଚଳକୁ। ଆଠଗଡ ଅଞ୍ଚଳରେ ତାଙ୍କର ତ କେହି ଶତ୍ରୁ ନାହାନ୍ତି, ତଥାପି ସେ ଘଟଣା କିଛି କହୁନଥିବା ବେଳେ ମନରେ ତାଙ୍କର ଅନେକ ସନ୍ଦେହ ଉପୁଜୁଛି, ପିଲାଟିକୁ କେହି ଛୁଆ ଧରା ହଉ ନେଇଯାଇ ପାରିଥାଏ, ଏମିତି ସେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଏପର୍ଯ୍ୟନ୍ତ ଆମେ କହିପାରିବା ସେ ସ୍ପଷ୍ଟ ସୂଚନା କିଛି ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ନିବେଦିତା ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସୂଚନା ପାଇଁ। ତେବେ ଯେଉଁ ଆମ ପ୍ରତିନିଧି ସୁଶାନ୍ତ କହୁଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନି ପ୍ରକୃତରେ ସେ କେଉଁଆଡ଼େ ଚାଲିଯାଇଛନ୍ତି କିମ୍ବା ତାଙ୍କୁ କେହି ଅପହରଣ କରି ନେଇଛି। ପ୍ରକୃତରେ ପୋଲିସ ନିକଟରେ ଯେତେବେଳେ କୋଲକାତା ମେଦିନପୁରରୁ ଆଠଗଡ଼ ଆସିଥିଲେ ନାବାଳକ ଜଣକ, ତେବେ ତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ତେବେ ଆଗକୁ ପୋଲିସ ତଦନ୍ତ ଦିଗ କେଉଁଆଡ଼େ ଯାଉଛି ତା ଉପରେ ମଧ୍ୟ ନଜର ରହିବ।